ଦେଖନ୍ତୁ, ମୋତେ ଲାଗୁଛି ମୁଁ ଆପଣମାନଙ୍କୁ ଗୋଟେ ମାସ ଆପଣ ଯେଉଁ ଆସିଥିଲେ 27 ତାରିଖ କହିଥିଲି 8-10 ଦିନର ଟ୍ରେନିଂ ଜଣାପଡ଼ିଯିବ। ଯେତେବେଳେ 27 ତାରିଖ ଦିନ ଆମେ ଆନାଲିସିସ୍ କରିଥିଲେ, ଆମେ 4 ଦିନ ଡାଟା ଦେଖିଲେ 23, 24, 25, 26 27ର ଡାଟା ଆସୁନଥିଲା। ସେତେବେଳେ ମୁଁ କହିଥିଲି ଗୋଟେ ଦିନ 1000 ଆସିଥିଲା, 1067, ତାପରେ 1300, ତାପରେ 1500, ତାପରେ 1400, ତ 1200 ଏମିତି ଥିଲା। ସେତେବେଳେ ଆମେ ଡିସ୍କସନ୍ କରିଥିଲେ ଯେ ଗଲା 7 ଦିନ ଭିତରେ 1067 1505 ହେଇଥିଲା। ତେଣୁ ଆମକୁ ଗୋଟେ ସେତେବେଳେ ଲାଗୁଥିଲା 27 ତାରିଖରେ, ଆଜିକି ଠିକ୍ ଆଜି 11 ମାନେ କେତେ 4 ଦିନ 14 ଦିନ ତଳେ 14 ଦିନ ତଳେ ଆମକୁ ଲାଗୁଥିଲା ଯେ ଓଡ଼ିଶାରେ ଗୋଟେ ହୁଏତ ପିକ୍ ଆସିସାରିଲେଣି, ଆଉ 1200-1500 ଭିତରେ ରହୁଛି। ଯଦି ଆପଣ 4 ଦିନ ତଳେ ଦେଖିବେ, ସେଦିନ 1800 ଆସିଥିଲା, 1800 କେତେ ଯାଇଛି, ତାପରେ ପୁଣି 16 ଆସିଲା, କାଲି ନା 1525 ନା 35 ଥିଲା, ଆଜି 1300 ଆସୁଛି। ତା ସତ୍ତ୍ୱେ ମଧ୍ୟ ଆମର ସଂଖ୍ୟା ଟେଷ୍ଟରେ ବଢ଼ି ଚାଲିଛି। ତେଣୁ ଆମ ଷ୍ଟେଟରେ ଯଦି ଆମେ ମାସେ ତଳେ ଦେଖିବା, ସେତେବେଳେ 10,000-12,000 ଟେଷ୍ଟ ହେଉଥିଲା, ଏବେ 25,000 ଟେଷ୍ଟ ହେଉଛି। ସେତେବେଳେ କୁହାଯାଉଥିଲା ଯେ ଓଡ଼ିଶା ପୁରା ଭାରତ ବର୍ଷରେ 9 ନମ୍ବରରେ ଅଛି ଯେତେବେଳେ ପଜିଟିଭ୍ ଦେଖାହେଉଛି। ବମ୍ବେରେ 17% ପଜିଟିଭ୍, ଦିଲ୍ଲୀରେ 14% ପଜିଟିଭ୍, ଓଡ଼ିଶାରେ 10% ପଜିଟିଭ୍। ତେଣୁ ଟପ୍ 9ଟା ରାଜ୍ୟ ଭିତରେ ଓଡ଼ିଶାର ପଜିଟିଭ୍ ରେଟ୍ ଆସୁଥିଲା ପର୍ସେଣ୍ଟେଜ୍, ଆଜି ସେ ପର୍ସେଣ୍ଟେଜ୍ଟା 6% ପଳାଇ ଆସିଲେଣି। ତେଣୁ ଏଇଟା ଗୋଟେ କଥା ଯେ ଆମେ ବହୁ ମାତ୍ରାରେ ଟେଷ୍ଟ କରୁଛେ ଆଉ ଆମର ସଂଖ୍ୟା କମିଗଲାଣି। ତେଣୁ ଆମକୁ ଗୋଟେ ଆହୁରି ସାବଧାନ ହେବାକୁ ପଡ଼ିବ, କାରଣ ଗଞ୍ଜାମ ଯେଉଁଟା ଆମର ଥିଲା କହୁଥିଲା କରୋନାର ଗଡ଼, ଗଞ୍ଜାମରେ କଣ୍ଟ୍ରୋଲ୍ ହୋଇଗଲା, ଆଉ ଭୁବନେଶ୍ୱର ବଢ଼ି ବଢ଼ି ଚାଲିଛି। ମୁଁ ଯେମିତି 2-3 ଦିନ ତଳେ କହୁଥିଲି, ଭୁବନେଶ୍ୱର ବଢ଼ିବାର 2-3ଟା କାରଣ ଅଛି। ଭୁବନେଶ୍ୱର ଗୋଟେ ମେଗା ସିଟି ଆମ ଓଡ଼ିଶାର, ବହୁତ ବେଶୀ ଲୋକ ଅଛନ୍ତି ଗଞ୍ଜାମ ତୁଳନାରେ। ଦ୍ୱିତୀୟରେ ହେଲା ଭୁବନେଶ୍ୱର ଲୋକଙ୍କ ମୁଭମେଣ୍ଟ ବହୁତ ବେଶୀ, ପାଖପାଖ ଅଞ୍ଚଳରୁ ପୁରୀ ହେଲା, କଟକ ହେଲା, ବାଲୁଗାଁ ହେଲା, ଖୋର୍ଦ୍ଧା ହେଲା, ନୟାଗଡ଼ ଲୋକ ଆସି ପୁରୀ ଭୁବନେଶ୍ୱର କାମ କରନ୍ତି, ପଳାନ୍ତି। ଯେମିତି ଆମର ଅନଲକ୍ ସିଷ୍ଟମ୍ ହୋଇଗଲା, ବହୁତ ଲୋକ ଭୁବନେଶ୍ୱର ଯିବା ଆସିବା କରୁଛନ୍ତି। ତେଣୁ ଆମର ଯେତିକି ଲୋକ ମୁଭମେଣ୍ଟ କରିବେ ସେତିକି ଆମର ସଂଖ୍ୟା ବଢ଼ିବ। କିନ୍ତୁ ବଢ଼ିବାର 2ଟା କାରଣ ହେଲା, ଭୁବନେଶ୍ୱର ବଢ଼ିବାର 2ଟା କାରଣ ହେଲା, ଭୁବନେଶ୍ୱରରେ ଟେଷ୍ଟ ସଂଖ୍ୟା ବହୁତ ବେଶୀ, ଲୋକ ସଂଖ୍ୟା ବହୁତ ବେଶୀ, ଆଉ ଭୁବନେଶ୍ୱରରେ ଲୋକଙ୍କର ମୁଭମେଣ୍ଟ ବହୁତ ବେଶୀ। କାରଣ ସବୁ କ୍ୟାପିଟାଲ ସିଟିରେ ଆପଣ ବମ୍ବେ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ଚେନ୍ନାଇ ଦେଖନ୍ତୁ, ବାଙ୍ଗାଲୋର ଦେଖନ୍ତୁ, କୌଣସି ପ୍ରଦେଶକୁ ପଳାନ୍ତୁ, ତାଙ୍କର ଯେଉଁ ଆମର ରାଜଧାନୀରେ ବେଶୀ ହେଉଛି। ତେଣୁ ରାଜଧାନୀରେ ଲୋକ ସଂଖ୍ୟା ବେଶୀ, ମୁଭମେଣ୍ଟ ବେଶୀ, ଫ୍ୟାସିଲିଟି ବେଶୀ, ବେଡ୍ ବେଶୀ, ଆଉ ଟେଷ୍ଟ ବେଶୀ। ତେଣୁ ଆମକୁ ଯେଉଁ ଲାଗୁଛି ଆମ ଭୁବନେଶ୍ୱର ବେଶୀ ହୋଇଗଲା, ତେଣୁ ଆମେ ଭାବିବାନି ସମସ୍ତେ ଭୁବନେଶ୍ୱର ଲୋକ, ଭୁବନେଶ୍ୱର ଲୋକ ସଂଖ୍ୟା ଅନ୍ୟ ସହର ତୁଳନାରେ ବହୁତ ବଡ଼, ତେଣୁ ଆମେ ସେଇଆକୁ ଚିନ୍ତା କରୁ। ଦେଖନ୍ତୁ ମୃତ୍ୟୁ ହାର ତ ଆପଣ ପୁଣି ଭଲ କି ତାକୁ ଆନାଲାଇଜ୍ କରୁନାହାନ୍ତି। ଆମେ କେବଳ ସିରିୟସ୍ ପେସେଣ୍ଟକୁ ଭର୍ତ୍ତି କରୁଛେ, ଆଉ ଲେସ୍ ସିରିୟସ୍ ପେସେଣ୍ଟକୁ ଭର୍ତ୍ତି କରୁନୁ। ଆମେ ଯଦି 15 ଦିନ ତଳେ ଦେଖିବା, 6-7 ଜଣ ମରୁଥିଲେ କି 20 ଦିନ ତଳେ, ସେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଥିଲା। 1000 ଯଦି 7 ଜଣ ମରିବେ, ତାହେଲେ ଯେତେବେଳେ 1500-1600 ହେବ, ଆଉ 5 ଜଣ ଅଛିଟା ମରିବେ। ତେଣୁ ମୋତେ ଯାହା ଜାଣୁଛି ଯେ ମୃତ୍ୟୁ ସଂଖ୍ୟା କାଲି 16 ଥିଲା, ତା ପରଦିନ 13 ନା 12 ଥିଲା। ତେଣୁ ଆମେ ସବୁବେଳେ ଏଗୁଡ଼ାକୁ, ତା ଛଡ଼ା ଆମେ ଜାଣିନେ ଯେଉଁ ଲୋକ ମଲେ ତାଙ୍କର ଏଜ୍ କ'ଣ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା କି। ଆମେ କହୁଛେ ଯେତେବେଳେ କରୋନା ଜନିତ ଡେଥ୍ ହେଉଛି, ସେଥିରେ ପ୍ରାୟ 50% ହେଉଛନ୍ତି ଏଲ୍ଡରଲି, ଯେଉଁମାନଙ୍କର ଏଜ୍ 65 ଅଧିକା, 60% ଡାଇବେଟିସ୍, ଯେଉଁମାନଙ୍କ ଅର୍ଡ଼ିନାରୀ ଡାଇବେଟିସ୍ରେ ମଧ୍ୟ ଡାଇବେଟିସ୍ କଣ୍ଟ୍ରୋଲ୍ ହେବନି। ତେଣୁ ଆମେ ସବୁ ଜିନିଷ ନ ଜାଣି କହିପାରିବାନି ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ିଛି, ସେଥିରେ କେତେ ସାଧାରଣ ଲୋକ ଥିଲେ, କେତେ ଥିଲେ ଯାହାଙ୍କର କୋମର୍ବିଡ଼ ଥିଲା, ବହୁତ ସିଭିଅର ଷ୍ଟେଣ୍ଟ ଲାଗିଛି, ଡାଇବେଟିସ୍ କଣ୍ଟ୍ରୋଲ୍ ନାହିଁ, କୌଣସି କାରଣ ତ ଡେଥ୍ ହୋଇପାରିବ। ତେଣୁ ଆମେ ଖାଲି ଡେଥ୍ରୁ ଦେଖିବାନି, ସବୁ ଜିନିଷ ଦେଖିଲେ ଆମେ ଭାବିବା ନମ୍ବର ଟେଷ୍ଟ କେତେ ହେଲା, କେସ୍ କେତେ ହେଲା, ଆଉ କ'ଣ କ'ଣ ରୋଗ ଥିଲା, ତାକୁ ହେଲେ ଆମେ ଜାଣିବୁ।